ତାଙ୍କ ସ୍ୱରରୁ ସୃଷ୍ଟି ହୁଏ ସଙ୍ଗୀତ, ଦୁଃଖ ହେଉ କି ରୋମାଣ୍ଟିକ୍, ତାଙ୍କ ଗୀତ ସବୁଠୁ ଆଗରେ। ହୃଦୟର ଏଇ ଶୂନ୍ୟତାକୁ ଆଜି ପଚାରି ମୁଁ ଯେବେ ଶୁଣେ। ମୋ ଜୀବନରେ ମୁଁ ଯାହା କିଛି ପାଇଛି ସବୁକୁ ସ୍ୱାଗତ କରିଛି ଆଉ ଖୁସି ଅଛି। ମୁଁ ଯେ ଏକ ପାଗଳ ଭର ପରିଚୟ ମୋତେ ମାଗନା। ଦଶନ୍ଧି ଦଶନ୍ଧି ଧରି ଲୋକଙ୍କ ମନ ଜିତୁଥିବା ସଙ୍ଗୀତ ନିର୍ଦ୍ଦେଶକ ମହମ୍ମଦ ମୁସିର ଆମ ସହିତ। ଆଜିର ଅତିଥି ସଙ୍ଗୀତ ନିର୍ଦ୍ଦେଶକ ଏମ୍ ଡି ମୁସିର, ଦେଖନ୍ତୁ ଡିସେମ୍ବର 5 ସକାଳ 8:30। Presenting sponsor Handcrafting Blessings since 1936 Kimji। जदि आपण को आम वीडियो भल लगा तबे आम चैनल को लाइक शेयर और सब्सक्राइब करने को जमा भी भूलु नहीं।